ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନା welcome କରୁଛି my fresh and mini vlog। ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ସେଥିପାଇଁ ମୁଁ ଆଜି ଓଷା କରିଛି। ସକାଳୁ ଗାଧୋଇ ପାଧେଇକି ଭୋଗ ଜାଗା ସଜାଡ଼ି ସଜାଡ଼ି କରିକି ସିଧା ଚାଲିଗଲି ମନ୍ଦିର। ମନ୍ଦିର ସେମିତି କିଛି ଭିଡ଼ ନଥିଲା, ଅଳ୍ପ ଭିଡ଼ ଥିଲା, କାହିଁକିନା ଆମ ଆଗରୁ ହିଁ ଲୋକ ପୂଜା ସାରିକି ଯାଇସାରିଲେଣି। ଦେନ୍ ଏଠି ନନା ପୂଜା ଆରମ୍ଭ କଲେ। ମୋ ଭିଡ଼ିଓ ମାଧ୍ୟମରେ ଆପଣ ବାବାଙ୍କର ଦର୍ଶନ ବି କରିନେଲେ। ତ ପୂଜା ସରିଲା ପରେ ଆମେ ବାହାରି ଗଲୁ ତାରିଣୀ ମନ୍ଦିର। ଆମ ଗାଁର ଚାରିଟା ମନ୍ଦିର ଅଛି: ଶିବ ମନ୍ଦିର, ତାରିଣୀ ମନ୍ଦିର, ହନୁମାନଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ମୋ ଭିଡ଼ିଓ ମାଧ୍ୟମରେ ଆପଣ ଚାରିଟା ମନ୍ଦିର ଯାକ ବୁଲିବେ ଆଉ ବହୁତ ସାରା କମେଣ୍ଟ କରିବେ, ଆମ ଗାଁ, ଆମ ମନ୍ଦିର କେମିତି କ'ଣ ଲାଗିଲା। ବହୁତ ସାରା କମେଣ୍ଟ କରିବେ। ଏ ଭିଡ଼ିଓଟିକି ବହୁତ ସେୟାର, ଲାଇକ୍, କମେଣ୍ଟ କରିବେ ଆଉ ମୋତେ ବହୁତ ମାତ୍ରାରେ ସପୋର୍ଟ ବି କରିବେ। ଦେଖନ୍ତୁ, ତାରିଣୀ ମନ୍ଦିର ଯାଇଥିଲେ, ହନୁମାନଙ୍କ ମନ୍ଦିର ବି ଯାଇଥିଲେ। ଏଇଟା ହେଉଛି ଆମ ରାଧା ଗୋବିନ୍ଦଙ୍କ ମନ୍ଦିର। କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିବେ। ଏଠି ପ୍ରତି ଦୋଳ ପୂର୍ଣ୍ଣିମାରେ ଏଠି ବହୁତ ଧୁମଧାମରେ ପାଳନ କରାଯାଏ। ଦେନ୍ ଘରେ ଆସିକି ମେକଅପ୍ ନେଇକି କିଛି ମନ୍ଦିର ଯାଇନଥିଲି। କିଏ ମେକଅପ୍ ନେଇକି ଯାଏ, ହେଲେ ମୁଁ ମେକଅପ୍ ନେଇକି ଯାଇନଥିଲି। ତ ଏଠି ଆସି ମୁଁ ମେକଅପ୍ ନେଇଗଲି। କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। କିଛି ସମୟ ପରେ ବହୁତ ଜୋରସେ ବର୍ଷା ହେଲା। ଦେଖନ୍ତୁ, ଧାରା ଶ୍ରାବଣରେ ପୁରା ବର୍ଷା ହେଲା। ଦେନ୍ କିଛି ମୁଁ ଆମର ଗୋଟେ ମୋ ଭାଇ ମୋତେ କହିଲା କି ମୋ ପାଇଁ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସ୍ପିଚ୍ ଲେଖିଦେବୁ। ଦେନ୍ ସେଟା ଲେଖିଦେଲି। ତାପରେ ମୁଁ ମାର୍କେଟ ଯାଇଥିଲି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।